ହେଉଛି ପ୍ରଜ୍ଞା ନାୟକ। ମୁଁ ଆପଣମାନଙ୍କୁ ମୁଁ ସେଠି ଦେଖେଇଥିଲି ଯେ ଖଜୁର ଗଛ ଦେଖେଇଥିଲି ମୁଁ ଆପଣମାନଙ୍କୁ। ଆଉ ମୁଁ ତା ପତ୍ର ବିଷୟରେ କିଛି କହିନଥିଲି କି ତା ଫଳ ବି ଦେଖେଇ ନଥିଲି। ଆପଣ ଯଦି କେବେ ହେଉଛି ଜଙ୍ଗଲ ଆସିନାହାନ୍ତି କି ଖଜୁରୀ ଗଛ, ଛୋଟ ଗଛ କିମ୍ବା ବଡ଼ ଗଛ ଦେଖିନାହାନ୍ତି, ତାହେଲେ ଏବେ ଦେଖିଦିଅନ୍ତୁ। ଏଇଠି ହେଉଛି ଖଜୁର ଫଳିଛି। ଏଇଟା ଛୋଟ ଛୋଟ ହେଇଛି, ଦେଖନ୍ତୁ ଭଲସେ। ଏଇଟା ଛୋଟ ଛୋଟ ହେଇଛି। ଆର ଏଠି ଚାରିଟା ପେନ୍ଥା ହେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ ଛୋଟଟେ ହେଇଛି। ଏଇଟା ମୁଁ ଆପଣଙ୍କୁ ଦେଖୁଛି, ସେଗୁଡ଼ାକ ଆପଣ ଦେଖୁଛନ୍ତି। ଏଇଟା ଦେଖନ୍ତୁ, ଏଇଟା ବହୁତ ଛୋଟ ଛୋଟ ଦେଖାଯାଉଛି। ଏଇଟା ଯେତେବେଳେ ବଡ଼ ହବ, ଏଠି ମାନେ ଟିକେ ବଡ଼ ସାଇଜର ହବ, ସେତେବେଳେ ସେମାନେ ମାନେ ରେଡ୍ ବ୍ରାଉନ୍ କଲରର ହେଇଯିବ। ସେତେବେଳେ ପାଚିଯାଏ, ସେତେବେଳେ ବହୁତ ମିଠା ଲାଗେ। ହେଲେ ଏଇ କଞ୍ଚାଟା ବି ଚୁବେଇକିନା ଖାଆନ୍ତି, ଭଲ ଲାଗେ। ଖସା ଖସା ଟିକେ ଲାଗେ ପାଟିଟା। ଆପଣମାନେ ୟାର ପତ୍ର ଦେଖନ୍ତୁ। ଏଇ ପତ୍ରରେ ଆଦିବାସୀ ଲୋକମାନେ ସପ, ପାଲ ଏଇଭଳିଆ ତିଆରି କରନ୍ତି ଏଇ ପତ୍ରକୁ ନେଇକି। ଏଇ ପତ୍ର, ଏ ଗଛର ଫଳ ସବୁ କାମରେ ଲାଗୁଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ହେଇଛି। ମୁଁ ଆଉଥରେ ଆସିବି ଜଙ୍ଗଲକୁ, ଯେତେବେଳେ ପାଚିଯିବ ସେତେବେଳେ ମୁଁ ଆପଣଙ୍କୁ ଆଉଥରେ ଦେଖେଇଦେବି। ଏଇଟା ଖଜୁରୀର ପାଚି ଯାଇଥିବ କେମିତି, ସେଇଟା ମାନଙ୍କୁ ଦେଖେଇଦେବି। Thank you.